ମେକାନିକ୍ ହେଲା ତ ତମେ ନହେଲେ ବିନା ମେକାନିକ୍ରେ ଟ୍ରାଏ କର ପଢିଥିଲେ ଆଜି ପଢିବା ମିକ୍ସଡ ଆଲଡୋଲ କଣ୍ଡେନସେସନ ହେଲା ମିକ୍ସଡ ଆଲଡୋଲ କଣ୍ଡେନସେସନ ମାନେ ଯେଟା ଡିଫରେଣ୍ଟ ଆଲଡିହାଇଡ୍ ବା ଆଲଡିହାଇଡ୍ କିଟୋନ କିମ୍ବା କିଟୋନ କିଟୋନ ଅଲଗା ଅଲଗା ହେଲେ କଣ ଏଇଟା ହଉଛି ମାନେ ସେମ୍ ମଲିକ୍ୟୁଲ ହେଲା ଏବେ ଆଜି ପଢିବା ଦୁଇଟା ଡିଫରେଣ୍ଟ ମଲିକ୍ୟୁଲରେ କଣ ପ୍ରୋବ୍ଲେମ ହବ ହେଲା ଆଲଡୋଲ କଣ୍ଡେନସେସନ ଆମେ ଦୁଇଟା ଡିଫରେଣ୍ଟ ମଲିକ୍ୟୁଲରେ କାହିଁ କହିପାରିବେ ଦେଖ ମିକ୍ସଡ୍ ଆଲଡୋଲ ମାନେ ଦୁଇଟା ଡିଫରେଣ୍ଟ ଆଲଡିହାଇଡ୍ ଆଲଡୋଲ ଆମର କେମିତି ଆଲଡୋଲ ଦେଖ ଆଲଡିହାଇଡ୍ କିଟୋନ ଭାବି କଣ କି ଆଲଡୋଲ କଣ୍ଡେନସେସନ କୋଉ ଟାଇପ୍ ର ଆଲଡିହାଇଡ୍ ଦବ ବା କିଟୋନ ଦବ ଯୋଉ ଆଲଡିହାଇଡ୍ ବା କିଟୋନ ରେ କଣ ଥିବ ଆଲଫା ହାଇଡ୍ରୋଜେନ ଦେବ ହେଲା ଯୋଉ ଆଲଡିହାଇଡ୍ ବା କିଟୋନ ରେ ଆଲଫା ହାଇଡ୍ରୋଜେନ ଥିବ ସେ କଣ ଦବ ଆଲଡୋଲ କଣ୍ଡେନସେସନ ତାହେଲେ ମିକ୍ସଡ ଆଲଡୋଲ ମାନେ ଆମେ ଦୁଇଟା ଡିଫରେଣ୍ଟ ଆଲଡିହାଇଡ୍ ନବ ଓକେ ବୋଥ ରେ ଆମର ଆଲଫା ହାଇଡ୍ରୋଜେନ ଥିବ ଦୁଇଟା ଡିଫରେଣ୍ଟ ଆଲଡିହାଇଡ୍ କିମ୍ବା ଗୋଟେ ଆଲଡିହାଇଡ୍ ଗୋଟେ କିଟୋନ କିମ୍ବା ଦୁଇଟା ଡିଫରେଣ୍ଟ ଥିବ ବୁଝିହେଲା ସପୋଜ ମୁଁ ଦୁଇଟା ଆଲଡିହାଇଡ୍ ନେଲି CH3CH ଏଇଟା କଣ ଆମେ ଏପଟେ କଣ ନଉଥିଲେ ଗୋଟେ ଆଲଡିହାଇଡ୍ ଦିଟା ମଲିକ୍ୟୁଲ ନଉଥିଲେ ଯିଏକି ରିଆକ୍ଟ କରୁଥିଲେ ଏବେ ଆମେ ନବା ଦିଟା ଡିଫରେଣ୍ଟ ଆଲଡିହାଇଡ୍ ଦିଟା ଡିଫରେଣ୍ଟ ଆଲଡିହାଇଡ୍ ହେଲେ ପ୍ରଡକ୍ଟ କଣ ହବ ରିଏଜେଣ୍ଟ କଣ ବେସ୍ then it will give you condensation product or else it will stop at aldol reaction stage hala tale dekho minimum digital achi tale eti kon product hobo na first let's suppose are digital molecule mane ago mu clear kar do je digital molecule mane mu je mu adro gote molecule kam de upheli adro gote molecule kam de upheli desh ane eita jeti ki molla eita seti ki molla ba eita jeti ki milli molla eita seti ki
CH3 C CHO double bond C CH2 CH3 last class কহিছিলি repeatedly reaction টা important হলে আৰু mechanism ৰে নহলে দেখো আৰু উপায়ৰে solve কৰিব বেশ।